ଏମ୍ ଟି ଏସ୍ ଆଉ ହାବିଲଦାରକୁ ନେଇ ବର୍ତ୍ତମାନ ଫର୍ମ ପଡ଼ୁଅଛି। 8000ରୁ ଅଧିକ ଫର୍ମ ପଡ଼ୁଅଛି। ଯେଉଁମାନେ ଫର୍ମ ପକାଇ ନାହାନ୍ତି ଓ ଯେଉଁମାନେ ଫର୍ମ ପକାଇଛନ୍ତି, ଗୋଟିଏ ନୋଟିସ୍ ଆସିଅଛି। ଏମ୍ ଟି ଏସ୍ ଆଉ C B I C and C B N ଉଲ୍ଲେଖ ଅଛି ଯେ 30/4/2022 ଲାଷ୍ଟ ଡେଟ୍। ସେଇ ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣ ଶୀଘ୍ର ଅନଲାଇନ୍ ଫର୍ମ ଆବେଦନ କରନ୍ତୁ। କାରଣ ହେଉଛି ଏଇଆ, closing date heavy traffic, server problem ହୋଇପାରେ, ୱେବସାଇଟ୍ ଫେଲୁଅର୍ ବି ମଧ୍ୟ ହୋଇପାରେ। ତ ଆପଣମାନେ ଯେଉଁମାନେ ପକାଇ ନାହାନ୍ତି, ଶୀଘ୍ର ଆବେଦନ କରନ୍ତୁ। ଯଦି ଲାଷ୍ଟ ଡେଟ୍ ଆଡ଼କୁ ପକାଉଛନ୍ତି, ଏସ୍ ଏସ୍ ସି କୌଣସି ଦାୟୀ ରହିବ ନାହିଁ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆଉ ବଢ଼ିବ ନାହିଁ। ଏପ୍ରିଲ 22 ଭିତରେ ଫର୍ମ ପକାଇ ନିଅନ୍ତୁ। ଯେଉଁମାନେ ଫର୍ମ ପକାଇ ଦେଉଛନ୍ତି, ସେମାନଙ୍କ ପାଇଁ ତ ଭଲ, କିନ୍ତୁ ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଶୀଘ୍ର ହିଁ ଆବେଦନ କରିନିଅନ୍ତୁ। ଏପ୍ରିଲ 22 ଭିତରେ ଫର୍ମ ପକାଇ ଦିଅନ୍ତୁ, ନହେଲେ ଲାଷ୍ଟ ସମୟରେ ହେଭି ଟ୍ରାଫିକ୍ ରହିବ ଓ ଏସ୍ ଏସ୍ ସି କର୍ତ୍ତୃପକ୍ଷ କୌଣସି ଏଥିରେ ଦାୟୀ ରହିବେ ନାହିଁ।